କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ବାତ୍ୟା ୟାସ୍ରେ ପରିଣତ ହେବା ପରେ ରାଜ୍ୟର କେନ୍ଦ୍ରାପଡ଼ା ସମେତ ଉପକୂଳ 4 ଜିଲ୍ଲା ବିଶେଷ ହେବା ନେଇ ସତର୍କ ସୂଚନା ରହିଥିଲା। ମାତ୍ର 26 ତାରିଖ ଦିନ ୟାସ୍ ସ୍ଥଳଭାଗ ଛୁଇଁବା ପୂର୍ବରୁ ଗତିପଥ ବଦଳାଇବାରୁ କେନ୍ଦ୍ରାପଡ଼ାବାସୀ ଆଶ୍ୱସ୍ତି ଅନୁଭବ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର କଣ୍ଡରାପାଟିଆ ମୁହାଣର ଅନତି ଦୂରରେ ଅବସ୍ଥିତ ମହାକାଳପଡ଼ା ବ୍ଲକବାସୀ ବାତ୍ୟାର ଭୟାବହରୁ ବର୍ତ୍ତି ଯାଇଛନ୍ତି। ହେଲେ 7 ଉପକୂଳ ପଞ୍ଚାୟତବାସୀଙ୍କ ପାଇଁ ଦୁର୍ଦ୍ଦଶା ଛାଡ଼ି ଯାଇଛି ୟାସ୍। କାହାର ଚାଳଛପର ଉଡ଼ି ଯାଇଛି ତ କାହା ଘର ଉପରକୁ ଉପୁଡ଼ି ପଡ଼ିଛି ଗଛ। ଖାଲୁଆ ସ୍ଥାନର ଝୁମ୍ପୁଡ଼ି ଘରେ ଥିବା ପରିବାର ଲୋକେ ଆଶ୍ରୟସ୍ଥଳୀରେ ସୁରକ୍ଷିତ ଥିବାବେଳେ କେତେକଙ୍କ ବାସସ୍ଥଳୀ ଉଜୁଡ଼ି ଯାଇଛି। ଉଚ୍ଚ ସାମୁଦ୍ରିକ ଜୁଆର ଚିଙ୍ଗୁଡ଼ି ଘେରି ଓ ମାଛ ପୋଖରୀରେ ପଶିଯିବାରୁ ମତ୍ସ୍ୟଜୀବୀମାନଙ୍କର ଜୀବିକା ପ୍ରଭାବିତ ହୋଇଛି। ଆହୁରି ମଧ୍ୟ ବ୍ଲକ ଅଞ୍ଚଳର ନଦୀତଟ ବନ୍ଧ ଭେଡ଼ା ମୁକୁଳା ଥିବାରୁ ଅଧିକାଂଶ ପଞ୍ଚାୟତର ଚାଷ ଜମିରେ ଲୁଣାପାଣି ମାଡ଼ିଯିବାରୁ ଆଗାମୀ ଖରିଫ ଫସଲ ବିଶେଷ ପ୍ରଭାବିତ ହେବା ନେଇ ଚାଷୀ ଆଶଙ୍କା କରନ୍ତି। ପ୍ରତ୍ୟେକ ବର୍ଷ ମେ ମାସରେ ବାତ୍ୟା ଅନୁଭୂତ ହେଉଥିବାରୁ ଲୋକେ ବିଶେଷ ଆଶା ଆଶଙ୍କାରେ ରହୁଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣନାଥଙ୍କ ରିପୋର୍ଟ ଓଡ଼ିଶା ପ୍ଲସ୍।